ହାଏ ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଇତିହାସରେ ଥିବା କବୀରଙ୍କ ଜୀବନୀ ବିଷୟରେ ଅତି ସଂକ୍ଷିପ୍ତରେ ପଢ଼ିବା। ଦେଖନ୍ତୁ, ପଢ଼ା ଷ୍ଟାର୍ଟ କରିବା। ବନାରସରେ କବୀର ନାମକ ଏକ ତନ୍ତୀ ଭକ୍ତି ଧର୍ମର ପ୍ରମୁଖ ପ୍ରଚାରକ ଥିଲେ। ସେ ଜଣେ ବ୍ରାହ୍ମଣଙ୍କର ସନ୍ତାନ ଥିଲେ। ତାଙ୍କ ମା ତାଙ୍କୁ ବନାରସରେ ଛାଡ଼ିଦେଇ ଯାଇଥିଲେ। ତାଙ୍କୁ ଏକ ମୁସଲମାନ ତନ୍ତୀ ଦମ୍ପତି ପାଳନ କରିଥିଲେ। ସେ କହୁଥିଲେ, ହିନ୍ଦୁ ଏବଂ ମୁସଲମାନ ଏକ ଈଶ୍ୱରଙ୍କର ସନ୍ତାନ। ଈଶ୍ୱରଙ୍କୁ ପାଇବାକୁ ହେଲେ ଭକ୍ତି ଏକମାତ୍ର ମାଧ୍ୟମ ବୋଲି ସେ କହିଥିଲେ। ତାଙ୍କ ମତରେ ପୃଥିବୀର ସମସ୍ତ ଜିନିଷ ଅସ୍ଥାୟୀ। କବୀର ଜାତିପ୍ରଥାର ଘୋର ବିରୋଧୀ ଥିଲେ। ତାଙ୍କର ବାଣୀମାନ ବୀଜକ ନାମକ ଗ୍ରନ୍ଥରେ ଲିପିବଦ୍ଧ। ଏହା ସରଳ ହିନ୍ଦୀ ଭାଷାରେ ରଚିତ ହୋଇଥିଲା। ତାଙ୍କର ଭଜନଗୁଡ଼ିକ ଦୋହା ନାମରେ ପ୍ରସିଦ୍ଧ। କବୀରଙ୍କ ଅନୁଗାମୀମାନେ କବୀରପନ୍ଥୀ ନାମକ ଏକ ଗୋଷ୍ଠୀ ସୃଷ୍ଟି କରି ତାଙ୍କ ବାଣୀକୁ ଲୋକପ୍ରିୟ କରାଇଥିଲେ।